ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ ମୁଁ ୱେଲକମ୍ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ। ନୂତନ ସକାଳର ନୂତନ ଆରମ୍ଭ କରି ଜଗନ୍ନାଥଙ୍କ ନାଁ ନେଇ ସକାଳ ଶାନ୍ତିରେ ଆଜି ଆରମ୍ଭ କରୁଛି ମୋର ଛୋଟ ମିନି ବ୍ଲଗଟି। ଆତ୍ମାରେ ଶାନ୍ତି, ମନରେ ପଜିଟିଭ ଭାବ, ଗୋଲାପୀ ସକାଳ, ଗରମ ଚା ଏବଂ ଦିନଟା ନୂଆ ଆରମ୍ଭ। ମର୍ଣ୍ଣିଂ ମିନି ବ୍ଲଗକୁ ସ୍ୱାଗତ। ନୂଆ ସକାଳ, ନୂଆ ଉତ୍ସାହ ଆସନ୍ତା ଆଜିର ଦିନଟା ଆମେ ସୁନ୍ଦର କରିଦେବା। ତରଳ ପବନ, ସକାଳର ଆଲୋକ, ଏହି ମିନି ବ୍ଲଗଟି ରୁଟିନ୍ ରହୁଛି ଥୋଡ଼ି ପ୍ୟାର, ଶାନ୍ତି ଏବଂ ଥୋଡ଼ା ମସ୍ତି। ମର୍ଣ୍ଣିଂ ଭାଇବ୍ସ ଏବଂ ସିମ୍ପଲ କାମ ଏବଂ ପଜିଟିଭ ନୂତନ ସକାଳ ନୂତନ ଆରମ୍ଭ କରୁଛି ସୁନ୍ଦର କରିବା ପ୍ରଥମ ପଦକ୍ଷେପ। ହସ ଦେଖିଲେ ମନର ଦିନଟା ଆଲୋକ ହୋଇଥାଏ। ଏକ ହସ ହଜାର ଚିନ୍ତାର ପ୍ରେମର ଔଷଧ। ହସ ଯେତେ ସହଜ ସେତେ ମନୁଷ୍ୟ ସୁନ୍ଦର। ତୁମର ହସ ମୋର ସରଳ ସୁଖ। ଯେଉଁଠି ହସ ଅଛି, ଲୁହ ଅଛି, ମିଳେ ସେଇଠି ଆସିଲା ଜୀବନର ସ୍ୱାଦ। ମନରେ ଲଞ୍ଚ ଭାଇବ୍ସ, ମଧ୍ୟାହ୍ନ ଭୋଜନ ମୁହୂର୍ତ୍ତ ସ୍ୱାଦ, ଯେଉଁଠି ଦିନଟା ଆରମ୍ଭ ହେଉଛି ଶାନ୍ତି କରିଦେଉଛି। ସିମ୍ପଲ ଲଞ୍ଚ, ସ୍ପେଶାଲ ମୋମେଣ୍ଟ, ଆଜିର ପ୍ଲେଟରେ ଅଛି ସ୍ପେଶାଲ ସ୍ୱାଦ ଓ ପ୍ରେମର ଭାବ। ଚିକେନ ପରିବା ପକେଇ ଏମିତି ତରକାରୀ କରିଦେଇଥିଲି ସୋରିଷ ମସଲା ଦେଇକି, ଆଉ ତା ସହିତ ଏଠି ଚିକେନ କଷି ଦଉଥିଲି ତରକାରୀ ପାଇଁ। ଆଉ ଯେହେତୁ ମୋ ଝିଅ ଖାଇବନି ରାଗ, ତ ସେଥିପାଇଁ ତା ପାଇଁ ଅଳ୍ପ ଡାଲି ବସେଇ ଦେଇଥିଲି। ଆଉ ଲାଷ୍ଟକୁ ଛାଣି ଦେଇଥିଲି ପାମ୍ପଡ଼, ଅରୁଆ ଭାତ ଉଷୁନା ଭାତ ରାନ୍ଧି ଦେଇଥିଲି, ତ ସମସ୍ତଙ୍କୁ ଦେଇ ଦେଇଥିଲି ଖାଇବାକୁ। ଖିଆପିଆ ସରିଲା ପରେ ମଜା ତ ଆସି ଯାଇଥିଲା, କିନ୍ତୁ ସେ ମଜା ନୁହଁ, ବାସନ ମଜା। ବାସନ ତ ମୁଁ ମାଜି ଦେଇଥିଲି, ତାପରେ ଗ୍ୟାସ୍ ପୋଛି ଦେଇଥିଲି। ଆଜି ଯେହେତୁ ମୋ ଝିଅ ଶୋଇ ନଥିଲା, ତ ଆଜି କିଛି କ୍ରାଫ୍ଟ କରିନଥିଲି। ଏଠି ମୋ ଝିଅ ମତେ ସାହାଯ୍ୟ କରୁଛି ଝାଡୁ କରିବାରେ। ତାର ଏମିତି ଶୋଇ ନଥିଲେ ମତେ ଏମିତି ସାହାଯ୍ୟ କରେ, ଝାଡୁ କରିଦବ। ଆଉ ମୁଁ ଯଦି କପଡା ଶୁଖେଇଥିବି କପଡା ତୋଳିକି ନେଇ ଆସିବ। ଆଉ କପଡା ଶୁଖେଇବାକୁ ଯାଉଥିବି, ଯଦି କପଡା ଶୁଖେଇ ଦବ। ଦେଖୁନାହାନ୍ତି କେମିତି କପଡା ତୋଳିକି ଆଣିଲା ବେଳେ ଏଠି ମୋ ଝିଅ କପଡା ସବୁ ନେଇକି ଟୁଲରେ ରଖିଦଉଛି, ମାନେ ସୋଫା ଉପରେ ରଖିଦଉଛି। ସବୁ ତାରରୁ ତୋଳିକି ଆଣି ସାରିଲା ପରେ କହୁଛି ମାମା ମତେ ଦିଅ, ମୁଁ ନେଇକି ସୋଫା ଉପରେ ସବୁ ଥୋଇଦେବି। ଏ ସବୁ ଥୋଇ ଦେଇଥିଲା। ତ ଏଠି ଇଭିନିଂ ର ଚାହା ବସେଇ ଦେଇଥିଲି, ଆଉ ତା ସହିତ ବସେଇ ଦେଇଥିଲି ତାର ଗରମ ପାଣି। ତାକୁ ଖୋଇ ପିଇ ସାରିଲା ପରେ ପଳେଇ ଯାଇଥିଲି ସନ୍ଧ୍ୟା ଦେବା, ତା ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟା ଦେଇକି ଆସିଲା ପରେ ବାସନ ମଜା, ଘର ପୋଛି ସାରିଲା ପରେ ଏଠି ଆସିକି କ୍ଷୀର ବସେଇ ଦେଇଥିଲି। ତ ଏଠି ମୁଁ କ୍ଷୀର ବସେଇ ସାରିଲା ପରେ ଅଟା ଚକଟି ଦେଇଥିଲି, କାରଣ ରାତିରେ ରୁଟି ସହିତ ତରକାରୀ ତ ଥିଲା ଦିପହରର, ଚୁନା ମାଛ ତରକାରୀ, ଆଉ ତା ସହିତ ଚିକେନ ତରକାରୀ। ତାକୁ ଫ୍ରିଜରୁ ବାହାର କରି ଗରମ କରିଦେଇଥିଲି। ଆଉ ଗରମ କରିସାରିଲା ପରେ ରୁଟି କରିକି ସମସ୍ତଙ୍କୁ ଦେଇ ଦେଇଥିଲି। ଆଉ ଏଠି ମୋ ଝିଅ ଖୋଇ ସାରିଲା ପରେ ବାସନ ମାଜି ଦେଇଥିଲି, ଗ୍ୟାସ୍ ପୋଛି ଦେଇଥିଲି। ଆଉ ଏଠି ମିନି ବ୍ଲଗଟି ଏଠି ଦଉଛି ମୁଁ ସାରି। ଆଉ ଏଠି ସାରିଲା ବେଳକୁ ମୋ ଝିଅ କରିଦେଲା ମୋର କପି। ଆଜି ପାଇଁ ଭିଡିଓଟି ଏତିକି, ରହିଲି ନମସ୍କାର, ବାକି ରହିଲା କାଲି। ଆଇ ହୋପ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା ଜମା ଭୁଲିବେନି। ରହିଲି ନମସ୍କାର, ଶୁଭରାତ୍ରି, ଜୟ ଜଗନ୍ନାଥ, ବାଏ।